पियोनो ना भल अच्छी। हेलो एवरीवन, वेलकम टू माय चैनल भुवनेश्वर बाबू। यहाँ मोर फास्ट ब्लॉग चैनल। सो आपण मैंने मत बहुत सारा सपोर्ट करेंगे और बहुत सारा भल पाइबे देवे। और चलते आज फास्ट ब्लॉग देखीदे। फेरिले तुमरा मो फेरिले तुमरा ମୁଁ ଆଜି ଯାଉଛି ରାଜୀବ ଭାଇ ଆସୁଛନ୍ତି ତାଙ୍କର ଗାଡ଼ି କ'ଣ ଖରାପ ହେଇଛି। ଦେଖାଯାଉ ତାଙ୍କ ଗାଡ଼ି କ'ଣ ଖରାପ ହେଇଛି, ଯିବା ଟିକେ ଦେଖିକି ଆସିବା। ଏବେ ମୁଁ ଯାଉଛି ରାଜୀବ ଭାଇ ୱେଟ୍ କରିଛନ୍ତି ସେ ବୁଦ୍ଧ ପାର୍କ ପାଖରେ, ତ ସେଇଠି ଯାଇକି ତାଙ୍କୁ ଦେଖା କରିବା ଆଉ ବୁଝିବା କ'ଣ ହେଇଛି। हेलो ଆଉ କ'ଣ ହେଇଛି ତୁମ ଗାଡ଼ିରେ କୁହ। गाड़ी रे हैंडल टी खराब ହେଇଛି ହଉ ଦେଖେଇଲି ସେ କହିଲା ଗୋଟେ ଦିନ ପୁରା ଲାଗିଯିବ। ଆଚ୍ଛା ଆଚ୍ଛା ହେଇଯିବ ତାହେଲେ, ଯିବା ଆଜି ନାଇଁ କାଲି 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 କରିବା କହିଲା। ଗୋଟେ ଦିନ ଲାଗିବ। ଆଚ୍ଛା ଆଚ୍ଛା, ତ ରାଜୁ ଭାଇଙ୍କ ଗାଡ଼ି କାଲି ଦେଖେଇବେ, ଆଜି ଦେଖେଇବନି ଆଉ। ଆଜି ଆଉ ନାଇଁ କହିଲା କାଲି ଆସିବ, ଗୋଟେ ଦିନ ଲାଗିଯିବ ବା। ତ କାଲି ଦେଖେଇବେ କହିଲେ, ତ ଆଜି ଟିକେ ଟାଇମ୍ ଯିବ ଆଉ। ତାପରେ ଦେଖିବା କ'ଣ ପ୍ଲାନ୍ ଅଛି, ଆଗକୁ ଦେଖିବା ଆଉ। सजाऊंगा लुट कर भी तेरे बदन की डाली को लहू जिगर का दूंगा हंसी लबों की लाली को। ଏବେ ଆମେ ଟିକେ ଯାଉଛୁ ମଞ୍ଚେଶ୍ୱରରେ କ'ଣ କାମ ଅଛି ରାଜି ହେଇଛୁ। ଆମେ ଆଣିବା ଅଫିସ ପାଇଁ ଫର୍ଣ୍ଣିଚର ଆଣିବା, ଆଚ୍ଛା ସେଥିପାଇଁ ଯାଉଛେ। ଗୋଟେ ଦେଖିବା ଯଦି ସବୁ ଠିକଠାକ ହେଲା ତ କହିବା ଆଉ। ଆଚ୍ଛା, ଚାଲ ଦେଖିବା କ'ଣ ଫର୍ଣ୍ଣିଚର ଆଣୁଛନ୍ତି, କ'ଣ ଆଣୁଛନ୍ତି ଆଉ। ମଞ୍ଚେଶ୍ୱର ରେଲୱେ ଟ୍ରାକ୍ ପାଖରେ ନା ଏଇଟା ବିଏସ୍ଏସ୍ ନଗର। ଏଠି ଗେଟ୍ ପଡ଼ିଛି, ଏବେ ଗେଟ୍ଟା ତ ଉଠିଗଲା। କେବେ ରାସ୍ତା ଠିକ୍ ହବ? ବିଜେଡି ଜିତିଲା ପରେ ବି ରାସ୍ତା ଠିକ୍ ହବ। ଆମେ ଏବେ ଚଢ଼େଇ ଗଣନା କରିବାକୁ ଆସିଛୁ। ଏଇଟା ଏପଟେ କୋଉପଟେ ଯାଉଛି? ଆମେ ଲୋକେସନ୍ ଜାଣିନାହୁଁ, ତାପରେ ବି ଖୋଜିକି ଯାଉଛୁ। ଯିଏ ମେକଅପ୍ କରୁଥିବ ସେମାନେ ମେକଅପ୍ ନ ନେଇକି ଆସିଲେ ବି ଚଳିବ। ଏଇଠି ରାସ୍ତାରେ ପାଉଡର ଧୂଳି ସବୁ ଉଠୁଛି। ଯେତିକି ଧୂଳି ଉଡ଼ୁଛି ବିନା ମେକଅପ୍ରେ ଏଇଠି ମେକଅପ୍ ହେଇଯିବ। ଏଇଠି ମେକଅପ୍ ୱିଦାଉଟ୍ ମେକଅପ୍ରେ ମେକଅପ୍ ହେଇଯିବ, କିଛି ଦରକାର ନାହିଁ ମେକଅପ୍ କରି ଆସିବା। ନିତିଦିନ ଏଇଟା ହେଉଛି ପ୍ରତିଦିନ। ଦେଖି ଆସିବୁ, ବଜେଇଦବ ବଜେଇଦବ। ଗାଡ଼ି ଯେଉଁ ହିସାବରେ ଚଲାଉଛନ୍ତି ଲୋକ। ମହିନ୍ଦ୍ରା ଫାଷ୍ଟ ଚଏସ୍, ମହିନ୍ଦ୍ରା ଶୋରୁମ୍। ମହିନ୍ଦ୍ରା ଶୋରୁମ୍। କୋଉଠି? ଏଇଠି ଏଇଟା ଫର୍ଣ୍ଣିଚର ମ୍ୟାନୁଫ୍ୟାକ୍ଚରିଂ ଜାଗାଟା, ଭିତରକୁ ଯାଉଛି। ଏବେ ପହଞ୍ଚିଲୁ। এটা এটি ম্যানুফ্যাকচারিং হয় না? এটি দেখন্তু এটি ସବୁ କିଛି ମ୍ୟାନୁଫ୍ୟାକ୍ଚରିଂ ହୁଏ ଏଠି। କାହାକୁ କିଛି ଯଦି ଦରକାର ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଡିଟେଲ୍ସ, ଆପଣମାନେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ
ଟିକେ ଭଲ ଭଲ ପ୍ରାଇଜ୍ରେ ଅଛି। କ'ଣ ସବୁଥିରେ ୱାରେଣ୍ଟି ନା କ'ଣ? ହଁ ସବୁ ପୁରାଟା ୱାରେଣ୍ଟି ରହୁଛି ନା? ସବୁଟା 6 ମନ୍ଥ ୱାରେଣ୍ଟି। ୱାରେଣ୍ଟି ମାନେ ଆମେ ନିଜେ ଦଉଛୁ, ଆମକୁ କିଏ ଦଉନି, କଷ୍ଟମର ସର୍ଭିସ ଗୋଟେ। ଆପଣ ଖରାପ ହେଲେ ରିପେୟାର କରୁଛନ୍ତି ଏନି ଟାଇମ୍। ଆପଣଙ୍କର ଏକ୍ଜିଷ୍ଟିଂ ଚେୟାର ବି ରିପେୟାରିଂ କରିବେ। ଏଇଟା ଭଲ ଲାଷ୍ଟିଂ କରିବ, ନେଇଥାନ୍ତେ ଏଇଟା ବର୍ଷେ 20 ଦିନ ହେଲା ପଡ଼ିଛି। ବାକି ଆପଣ ଡିସାଇଡ୍ କରନ୍ତୁ। ମାର୍ଚ୍ଚ 10 ତାରିଖରେ ପଡ଼ିଥିଲା। ଏଇଟା ଲୋକେସନ୍ ଆଡ୍ରେସଟା କ'ଣ କହିଲେ ଟିକେ? ଲୋକେସନ୍ ହେଉଛି ମଞ୍ଚେଶ୍ୱର। ଏଇଟା ମଞ୍ଚେଶ୍ୱରରେ? ହଁ, ମଞ୍ଚେଶ୍ୱର ରାଜଧାନୀ ଧର୍ମଘଣ୍ଟା ସାଇଟ୍। ଆଚ୍ଛା, ଠିକ୍ ଅଛି। आगे अच्छी वारंटी है आगे होची तो 6 मंथ भीतर आनिकी देकी चेंज करी के उठे 6 मंथ भीतर भांगी गले आनिकी चेंज करि परिबे। देश नहीं अच्छा, सिंगल कलर में ऐसा पॉडी कर भांगी तो एक्चुअली हमें ऑफिशियल सेटअप करछु तो देखले तो फ्रेंड्स ने ते सुविधा अछि सब इतरे। टेबल एंड चेयर प्राइस एंड क्वालिटी से रे एटी सबटु बेस्ट है। क्वालिटी भी नॉर्मल क्वालिटी नहीं हाई मॉडल के पड़ेगा। हमें गवर्नमेंट रो सप्लाई अंडर में अछि तो तांकर जहा क्राइटेरिया अछि तो से जिंस ही हमें रखु। तांकर मिनिमम अछि जे आपनरो लोहा जहा भी यूज करूछथि मिनिमम 20 गेज रे रहबा लागो तो सब जिंस आपन स्टील हो लोहा हो सब जक 20 गेज रा खातिर अछि। मतलब रेक्सिन हो फोम हो एकला जहा जिंस रहबा लागो सब जक आस पर रिक्वायरमेंट अछि। जगह सब किसी जहाँ भी आपण मैंने खोजे ये आसिक नहीं पारे। बहुत भल प्राइस रे अच्छी। राजीव भाई भी किणी ने सी गाड़ी रे परे पठेबे। तो ये जगहटा मु डिटेल्स डिस्क्रिप्शन रे दे देबी। आपण मन को जहाँ दरकार आसिक नहीं पारे। राजीव भाई किसी कहब? भल प्राइसिंग भल अच्छी जिनस क्वालिटी भी ठीक अच्छी बहुत भल तो कहना ठीक अच्छी प्राइस अनुसार बहुत भल अच्छी। प्राइस अनुसार बहुत भल प्राइस अनुसार बहुत भल अच्छी। बहुत किसी वेराइटीज भी अच्छी। हाँ मेनली ऑफिशियल ये पे घर पे एतरा नहीं ऑफिशियली पे बहुत भल अच्छी नहीं। हाँ ऑफिशियल पे भल अच्छी घर पे एतरा किसी वेराइटी मिलियो। ठीक अच्छी ऑफिशियल लोकेशन टा मु दे देबी डिस्क्रिप्शन रे आपण माने चेक कर नेबे। तने एबे आमे पुणी पड़े जाउछु। एबे हमें पकोड़ा खाइबा पकोड़ा खाइबा पे जाउछु हमें कोडी पकोड़ा रेलवे कॉलोनी नन्ना दुकान। हाँ चलो पकोड़ा खाइबा साइड को देखाबो वर्ल्ड फेमस पकोड़ा खाइबा। रास्ते रे बहुत धूली उड़ुची। अगर तुम्हें बाज बनना है तो तितलियों का साथ छोड़ना पड़ेगा। अच्छा अच्छा राजीव भाई गोटे गोटे शायरी कही दूसरे रास्ता मझे मझे खुशी लगिला शायरी शुणिकी। नना दुकान पहुँची गलु टे राजी पहुँची गलु एत जल्दी खाइब टिके रहू ना तापर खाइबा। एटा होचे नन्ना दुकान। कौन नन्ना फिका फिका देखो आज आज नना कर पकोड़ी पकोड़ी कुछ नना कर पकोड़ा पकोड़ा पियाजी टेस्ट केमती अछि? पियाज टेस्ट भल अछि। पकोड़ा टेस्ट को पकोड़ा टेस्ट पकोड़ा खाई रो भल अछि भल अछि।
ଘରେ ବନେଇଲା ଭଳିଆ ହେଉଛି ଆଉ। କେତେ କ'ଣ ପ୍ରାଇସ୍ ରହୁଛି କ'ଣ ରହୁଛି କହୁନ ଟିକେ? ହାଫ୍ଟା 40 ଟଙ୍କା ରହୁଛି, ଫୁଲ୍ଟା 80। ତାପରେ 5ଟା ପିସ୍, ଫୁଲ୍ରେ 10ଟା ପିସ୍। ଆଚ୍ଛା ଭଲ ଦେଉଛି। ମୁଁ ରେକମେଣ୍ଡ କରିବି ଗୋଟେ ଥର ଫୁଲ୍ ନେବା ଅପେକ୍ଷା 2 ଥର ହାଫ୍ ନେବାଟା ବେଟର୍ ହେବ। ପୁରା ଜୁସି ଅଛି। ଆଚ୍ଛା ଉପରଟା କ୍ରଞ୍ଚି ରହିବ, ଉପରଟା କ୍ରଞ୍ଚି ରହିବ। KFC ଟାଇପ୍ କିନ୍ତୁ ସବୁଠୁ ଭଲ ଜିନିଷ ଯେ କଲର୍ ମିଶିନି, ୱିଦାଉଟ୍ କଲର୍ରେ। କଲର୍ ଜମା ମିଶିନି, ଜମା କଲର୍ ନାହିଁ। ପୁରା ଭଲ ଫ୍ଲେଭର୍, ପୁରା ଘରୋଇ ଫ୍ଲେଭର୍ ଆସିବ। ହଁ ବହୁତ ଭଲ ଲାଗିବ। ବହୁତ ଭଲ ପକୋଡ଼ା ଏଠି ବନା ହୁଏ, ନନାଙ୍କ ଦୋକାନ। ତ ଆସିକି ଖାଇପାରିବେ। ଏଇଟା ହେଉଛି ରେଲ୍ ସଦନ ପାଖରେ ନା? ରେଲୱେ କେଭି କଲେଜ, କେଭି ସ୍କୁଲ ଅଛି ସେଠି ସୁଧାରେ। କେଭି ସ୍କୁଲ ପାଖରେ, ସେପଟେ କେଭି ସ୍କୁଲ, ଏଇ କର୍ଣ୍ଣରରେ ନନାଙ୍କ ଦୋକାନ। ହଉ ନନା ଭଲ ଚାଲିଛି ନାଇଁ? ରାଜୁ ଭାଇ ପିବ? ନା ପିଉନ? ଭଲ ଅଛି। ଏଇଟା କ'ଣଟା ଆଣିଲ? ମହୁଲି ପିଇବୁ? ମହୁଲି ପିଇ ଦଉଛ ତମେ? ଏତେ ସୁନ୍ଦର ଟେଷ୍ଟ, ସୋଡ଼ା ଉପରେ ଭରସା ଉଠିଗଲା। କହୁଥିଲି ପିଅ ପିଅ, ଆରଟା ପିଇଲନି, ଶୁଣିଲନି। ଏଇଟା କ'ଣଟା ନେଇ ତା ନାମ ନାହିଁ କିଛି? କିଛି ନାହିଁ। ଅରେଞ୍ଜ ଫ୍ଲେଭର ଦେଖଉଛ? ହଉ ଚେସ୍ କହିବ ତୁମକୁ। ହଉ ଟିକେ ଟେଷ୍ଟଟା କୁହ, କେମିତି ଲାଗିଲା? ଅସମ ଟେଷ୍ଟ ଅଛି। ରାଜୀବ ଭାଇ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିଲେ, ତାର କିଛି ନାମ ନାହିଁ କି କିଛି ନାହିଁ, ଟେଷ୍ଟଟା ମହୁଲି ଭଳିଆ ଲାଗୁଛି ତାଙ୍କୁ। ଦେଶୀ ମହୁଲି ମାରୁଛନ୍ତି ନା କ'ଣ? ଚଳିବ ଚଳେଇ ଦିଅ। ବାହାରିବା, 8ଟା ବାଜିଲାଣି। ଆଜିକାର ଦିନଟା ଯାହା ଗଲା ଗଲା, ପୁଣି ଆଉ ଥରେ ଦେଖା ହବ। ପୁଣି ଦେଖା ହବ ଆଉ। ଆସୁଛେ ବାଏ। ମୁଁ ଫେରିଲେ ତୁମର